ଏମିତି ଗୋଟେ ଇନ୍ସିଡେଣ୍ଟ ହେଲା, କଲିକତାରୁ ଆମର RNA ଏକ୍ସଟ୍ରାକ୍ସନ୍ କିଟ୍ ଆସିବାକୁ ଥିଲା ଏବଂ ଆମକୁ ମୁଁ ଏଇଠୁ ଦୁଇ ଜଣ ସାଇଣ୍ଟିଷ୍ଟକୁ ଆମେ ପଠାଇଲୁ କଲିକତା, ସେମାନେ ଚେକ୍ ନେଇକି ଗଲେ, ସାଇନ୍ ଚେକ୍ ବ୍ଲାଙ୍କ ଚେକ୍ ନେଇକି ଗଲେ, ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ ଏଇଟା ବିଲକୁଲ ଠିକ୍ ଅଛି, ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ। ସୋ ଆଣ୍ଡ ଅଲ୍ ଦିସ୍ ଇଜ୍ ପସିବଲ୍ ବିକଜ୍ ଅଫ୍ ଦି କନ୍ଫିଡେନ୍ସ ୱିଚ୍ ଦି ଅନରେବଲ୍ ଚିଫ୍ ମିନିଷ୍ଟର ହାଜ୍। କୌଣସି ସରକାରୀ ଅଫିସରକୁ କେବେ ସରକାର ଚେକ୍ ଦିଆଯାଏ ନାହିଁ ବା ଦିଆଯାଏ ନାହିଁ। ଆପଣ ତାଙ୍କୁ ପଚାରନ୍ତୁ ଏବଂ ଯାହା ଆପଣ ଅନ୍ୟାନ୍ୟ ପ୍ରଶ୍ନ ଅଛି ତାକୁ ଆମର ଏସିଏସ୍କୁ ମୁଁ କହିଦେଉଛି, ଏସିଏସ୍ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବ। ମୁଁ ଆପଣଙ୍କୁ କହୁଛି ଯେ ମୋଟାମୋଟି ଭାବରେ ସ୍ପେସିଫିକ୍ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୋର ଏସିଏସ୍ ଟୁ ସେ ସବୁ କ୍ଲିୟର କରିବ। ମହାମାରୀର ମହାଲୁଟକୁ ଲୁଚାଇବା ପାଇଁ ମିଛ କହି ଏବେ ଫସିବାରେ ଲାଗିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସ। ମାସ୍କ, ଭେଣ୍ଟିଲେଟର ଓ ସାନିଟାଇଜର କିଣା ବାବଦରେ ମନ୍ତ୍ରୀ ଓ ସଚିବଙ୍କ କଥାରେ ରହୁନି ତାଳମେଳ। ପୂର୍ବରୁ କମ୍ପାନୀମାନଙ୍କୁ ବ୍ଲାଙ୍କ ଚେକ୍ ଦେଇ କରୋନା ମୁକାବିଲାର ବାହାସ୍ପୋଟ ମାରୁଥିଲେ ସଚିବ ହେମନ୍ତ ଶର୍ମା, ଆଉ ଏବେ ମନ୍ତ୍ରୀ କହୁଛନ୍ତି କାହାରିକୁ ଦିଆଯାଇ ନାହିଁ ବ୍ଲାଙ୍କ ଚେକ୍। ଆଉଥରେ ଶୁଣନ୍ତୁ ମନ୍ତ୍ରୀ ଓ ସଚିବମାନଙ୍କ ମଧ୍ୟରେ କେମିତି କଥାରେ ରହୁନାହିଁ ତାଳମେଳ। ଏମିତି ଗୋଟେ ଇନ୍ସିଡେଣ୍ଟ ହେଲା, କଲିକତାରୁ ଆମର RNA ଏକ୍ସଟ୍ରାକ୍ସନ୍ କିଟ୍ ଆସିବାକୁ ଥିଲା ଏବଂ ଆମକୁ ମୁଁ ଏଇଠୁ ଦୁଇ ଜଣ ସାଇଣ୍ଟିଷ୍ଟକୁ ଆମେ ପଠାଇଲୁ କଲିକତା, ସେମାନେ ଚେକ୍ ନେଇକି ଗଲେ, ସାଇନ୍ ଚେକ୍ ବ୍ଲାଙ୍କ ଚେକ୍ ନେଇକି ଗଲେ, ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ ଏଇଟା ବିଲକୁଲ ଠିକ୍ ଅଛି, ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ। ସୋ ଆଣ୍ଡ ଅଲ୍ ଦିସ୍ ଇଜ୍ ପସିବଲ୍ ବିକଜ୍ ଅଫ୍ ଦି କନ୍ଫିଡେନ୍ସ ୱିଚ୍ ଦି ଅନରେବଲ୍ ଚିଫ୍ ମିନିଷ୍ଟର ହାଜ୍। କୌଣସି ସରକାରୀ ଅଫିସରକୁ କେବେ ସରକାର ଚେକ୍ ଦିଆଯାଏ ନାହିଁ ବା ଦିଆଯାଏ ନାହିଁ। ଆପଣ ତାଙ୍କୁ ପଚାରନ୍ତୁ ଏବଂ ଯାହା ଆପଣ ଅନ୍ୟାନ୍ୟ ପ୍ରଶ୍ନ ଅଛି ତାକୁ ଆମର ଏସିଏସ୍କୁ ମୁଁ କହିଦେଉଛି, ଏସିଏସ୍ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବ। ମୁଁ ଆପଣଙ୍କୁ କହୁଛି ଯେ ମୋଟାମୋଟି ଭାବରେ ସ୍ପେସିଫିକ୍ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୋର ଏସିଏସ୍ ଟୁ ସେ ସବୁ କ୍ଲିୟର କରିବ। ପାୱାରଫୁଲ ସଚିବ ବାବୁ ହେମନ୍ତ ଶର୍ମା ସରକାରୀ ରାଜକୋଷର ବ୍ଲାଙ୍କ ଚେକ୍ ଧରି ମନ ଇଚ୍ଛା ଅର୍ଡର କରିଗଲେ ସାମଗ୍ରୀ, ଆଉ ମନ୍ତ୍ରୀସ୍ତରୀୟ କମିଟିରେ ରହି ପାୱାରଫୁଲ ମିନିଷ୍ଟର ନିରଞ୍ଜନ ପୂଜାରୀ, ନବ ଦାସ, ପ୍ରତାପ ଜେନା, ସୁଦାମ ମାରାଣ୍ଡି ଓ ଟୁକୁନି ସାହୁଙ୍କ ଭଳି ମନ୍ତ୍ରୀ କେବଳ ରବର ଷ୍ଟାମ୍ପ ସାଜିଲେ। ଏବେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ଗୋଟିଏ କଥା କହୁଥିବା ଆଉ ସଚିବ ଆଉ ଗୋଟିଏ କଥା କିଭଳି କହୁଛନ୍ତି? ମନ୍ତ୍ରୀ ଓ ସଚିବଙ୍କ କଥାରେ ତାଳମେଳ ରହୁନଥିବା ବେଳେ ଏବେ କୋଭିଡ୍ ମୁକାବିଲା କମିଟିରୁ 8 ଜଣ IASଙ୍କୁ ଅବ୍ୟାହତ କରି ହାତ ସଫା କରିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।